ଯେଉଁଟା ପ୍ରଥମ ଇନାଗୁରାଲ ସେସନରେ ଆମେ ଜାଣିପାରିଲେ ଯେ କୃଷିକୁ କେମିତି ଆମ ଲାଭକାରୀ ଏକ ଗୋଟେ ଏଣ୍ଟରପ୍ରାଇଜ୍ ବନେଇବା, ସେଥିପାଇଁ ଯାହା ଯାହା ଇସ୍ୟୁଜ୍ ଆସୁଛି ବେସିକାଲି ମାର୍କେଟେବୁଲ୍ ସରପ୍ଲସ୍କୁ କେମିତି ଆମେ ବଜାରରେ ବିକ୍ରି କରିବା ଆଉ ଏଇଟା ଗୋଟେ ପ୍ରଫିଟେବୁଲ୍ ବିଜନେସ୍ ଆକାରରେ ଆମ ପାଖକୁ ହିଁ ପଇସା ଆସିବ, ମିଡିଲ୍ ମ୍ୟାନ୍ ମାନେ ମଝିରୁ ଚାଲିଯିବେ, ସେ ବିଷୟରେ ଆମେ ଶୁଣିବା ମଞ୍ଚରେ ମଞ୍ଚାସୀନ ଯେଉଁ ଅତିଥିମାନେ ଅଛନ୍ତି। ଆଉ ଯେଉଁ ଇନୋଭେଟିଭ୍ ଆପ୍ରୋଚ୍ ଜରିଆରେ ଲେଟେଷ୍ଟ ଟେକ୍ନୋଲୋଜି ଯେଉଁଗୁଡ଼ା ଅଛି ସେଗୁଡ଼ାକୁ କେମିତି ଆମେ ଆପଣାଇବା, ଆଉ ଯେଉଁ ଯେମିତି ଫିଜିକାଲ୍ ଟେକ୍ନୋଲୋଜିରେ ଯେଉଁ କରୁଛନ୍ତି ଆମ ବିଶ୍ୱାଳ ବାବୁ, ସେ ଆମକୁ କହିବେ କେମିତି ଫିଜିକାଲି ଆମେ ବେଶୀ ପ୍ରଫିଟେବୁଲ୍ ହେବା ଫିଜିକାଲ୍ ମାର୍କେଟ୍ ଦ୍ୱାରା, ବା ଆମେ ଡିଜିଟାଲ୍ ମାର୍କେଟ୍ ଦ୍ୱାରା ଆମେ ପ୍ରଫିଟେବୁଲ୍ ହେବା। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଭୂମିକା କ'ଣ ରହିବ, ପ୍ରାଇଭେଟ୍ର ଭୂମିକା କ'ଣ ରହିବ, ଏବଂ ଆମ ଏପିଓମାନଙ୍କର ଭୂମିକା ବି କ'ଣ ରହିବ। ଯେତେବେଳେ ଆମେ କମ୍ପିଟିଟିଭ୍ ମାର୍କେଟିଂ ଆଟମସ୍ଫିୟରକୁ ଯାଉଛୁ, ସେଠି ଆମର କ'ଣ ଭୂମିକା ରହିବା ଦରକାର, ଆମର ପ୍ରାଇଭେଟ୍ ଇନ୍ଭେଷ୍ଟମେଣ୍ଟ କେତେ ରହିବା ଦରକାର, ପବ୍ଲିକ୍ ଇନ୍ଭେଷ୍ଟମେଣ୍ଟ କେତେ ରହିବା ଦରକାର, ଆଉ ପବ୍ଲିକ୍ର କ'ଣ ଏନେବ୍ଲିଂ ଏନ୍ଭାରନମେଣ୍ଟ ତିଆରି କରିବ, ସେ ବିଷୟରେ ଆମକୁ ପ୍ରଦୀପ୍ତ ସାହୁ ସାର୍ କହିବେ, କାହିଁକିନା ତାଙ୍କର ବହୁତ ଅନୁଭବ ଅଛି। ଏନ୍ଡିଡିବିର ଏକ ସଂସ୍ଥା, ସବ୍ସିଡିଆରୀ ସଂସ୍ଥା ମଦର ଡେରୀ, ତ ସେ ବିଷୟରେ ସେ ଆମକୁ କହିବେ। ଆଉ ଯେଉଁ ଯେମିତି ଆମେ ପ୍ରୋସେସିଂ କରିବା ନା ର ମାର୍କେଟିଂ କରିବା, ଆଉ କେଉଁଥିରେ ଆମେ କେତେ ଇନକମ୍ ବଢ଼ିବ, କେତେ ପରସେଣ୍ଟେଜ୍ ବଢ଼ିବ, ଡବ୍ଲିଂ ଫାର୍ମର ଇନକମ୍ ହେବ ବା ଟ୍ରିପ୍ଲିଂ ହେବ, ସେ ବିଷୟରେ ବି ଆମକୁ କିଛି ଏଇ ମଞ୍ଚାସୀନ ଅତିଥିମାନେ ବି ଜ୍ଞାନ ଦେବେ। ଆଉ ଆମ ଲୋକାଲ ଏରିଆରେ ଯେଉଁ ଲଜିଷ୍ଟିକ୍ ଯେଉଁ ସପ୍ଲାଇ ଚେନ୍ ମ୍ୟାନେଜ୍ କରିବା ପାଇଁ ଯେଉଁ ଲଜିଷ୍ଟିକ୍ର ରିକ୍ୱାରମେଣ୍ଟ ରହିଛି, ସେ କ'ଣ ସେଇ ଲଜିଷ୍ଟିକ୍ ରିକ୍ୱାରମେଣ୍ଟ ହେବ, ଆଉ ସେ ଲଜିଷ୍ଟିକ୍ ଯେଉଁ ରିକ୍ୱାରମେଣ୍ଟ ହେବ ତାକୁ ମ୍ୟାନେଜ୍ କରିବା ପାଇଁ ଆମର ସଂଗଠନ କେମିତି ରହିବ, କ'ଣ ଆମ ଏପିଓ ଆମକୁ ହେଲ୍ପ କରିବେ, ନା ଆମ କୋଅପରେଟିଭ୍ ଯେଉଁ ଅଛନ୍ତି ଯେଉଁମାନେ ଡିଫଙ୍କ୍ଟ ହୋଇଯାଇଛନ୍ତି, ଯେଉଁମାନେ ଚାଲୁଛନ୍ତି କିନ୍ତୁ ସେମାନେ ଆଇସିୟୁରେ ଅଛନ୍ତି, ସେମାନଙ୍କୁ ବି ଆମେ ଷ୍ଟ୍ରେଙ୍ଗଥେନ୍ କରିବା, ସେ ବିଷୟରେ ବି ଆମେ ଟିକେ ଚର୍ଚ୍ଚା କରିବା। ଆଣ୍ଡ ଓଭର୍ ଟୁ ଆଇ ଥିଙ୍କ ଫ୍ରମ୍ ଅନ୍ ଦ ରାଇଟ୍ ୟୁ ମିଷ୍ଟର ବିଶ୍ୱାଲ କ୍ୟାନ୍ ଟକ୍।